ଶଳା ବାସ୍ଟାରଟାକୁ ଟିକେ ଦେଖିଲ। ତୋର ଶଳା ଆଜି ଏତେ ମନ ହଉଛି ନରମ ନରମ ନିଆଳି ଛେନା ଆଜି କରିବା ପାଇଁ, ତ ମା ଭଉଣୀ ଫଟୋ ଦେଇକି ଟାଟୁ କରି କରୁନୁ। ପ୍ରଭୁ ଜଗନ୍ନାଥ ଜଣେ ବଡ ଦେବତା, ଠିକ ଅଛି ଲୋକ ଟାଟୁ କରନ୍ତି ଠାକୁରଙ୍କୁ ଭଲ ପାଆନ୍ତି ବୋଲି ଟାଟୁ ବି କରନ୍ତି, କିଛି ନାହିଁ, କିନ୍ତୁ ଲୁଚେଇକି ରିଲ କର। ଛାତି ଦେଖେଇ କଣ କରୁଛୁ ବେ? ଛାତି ମଝିରେ ପ୍ରଭୁ ଜଗନ୍ନାଥ ଟାଟୁ କରିକି କଣ କହୁଛୁ? ନରମ ନରମ ନିଆଳି ଛେନା। ପୁଅ ତୁ ଜାଣିପାରୁନୁ ବୋଧେ ପ୍ରଭୁ ଜଗନ୍ନାଥ ସବୁଠୁ ବଡ ଦେବତା। ବର୍ତ୍ତମାନ ଓଡ଼ିଶାବାସୀ ତୋ ଅବସ୍ଥା କଣ କରିବେ ଏବେ ଦେଖ। ତୁ ଖାଲି ମୋ ହାବୁଡରେ ପର। ନରମ ନରମ ନିଆଳି ଛେନା କେମିତି କରନ୍ତି ମୁଁ ତ ଶିଖେଇବି। ପ୍ରଥମ କଥା ହଉଛି ସେ ଯୋଉ ଗୀତଟି ନରମ ନରମ ନିଆଳି ଛେନା, ସେଟା ଗୋଟେ ବାସ୍ତୁରା ବାଷ୍ଟାର୍ଡ ଗୀତଟେ।